ନମସ୍କାର ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ ଆସନ୍ତୁ ଜାଣିବା ଆଜି ବୁଧବାର ସକାଳର ସମସ୍ତ ନ୍ୟୁଜ୍ ହେଡ଼ଲାଇନ୍ସ ମଥୁରା ବୃନ୍ଦାବନରେ ରଙ୍ଗର ପର୍ବ ହୋଲିର ଧୁମ୍ ମଥୁରା ବାଙ୍କେ ବିହାରୀ ମନ୍ଦିରରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମିଥ୍ୟା ପ୍ରଚାର କରୁଛି ଆମେରିକା ରୁଷ ୟୁକ୍ରେନ୍ ଯୁଦ୍ଧରେ କୌଣସି ପ୍ରକାର ସାହାଯ୍ୟ କରିବନି ବେଜିଂ କହିଲା ଚୀନ୍ ଆଜି ଜାତୀୟ ଟିକାକରଣ ଦିବସ ଆରମ୍ଭ ହେବ ବାରରୁ ଚଉଦ ବର୍ଷ ପିଲାଙ୍କ ପାଇଁ କରୋନା ଟିକାକରଣ ସରିଲା ସର୍ବଦଳୀୟ ବୈଠକ କୋଭିଡ୍ କଟକଣାରେ ହେବ ବଜେଟ୍ ଅଧିବେଶନ ଏଥର ବି ପାଞ୍ଚ ଘଣ୍ଟା ଚାଲିବ ଗୃହକାର୍ଯ୍ୟ ଓଡ଼ିଶା ଆସନ୍ତା ତିନି ଦିନ ପର୍ଯ୍ୟନ୍ତ ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିବ ସତର୍କ ରହିବାକୁ ପାଣିପାଗ ବିଭାଗ ତରଫରୁ ସୂଚନା ସିବିଏସ୍ଇ ଦଶମ ଓଡ଼ିଆ ପରୀକ୍ଷା ମୂଲ୍ୟାୟନ ତ୍ରୁଟି ଘଟଣା କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ହସ୍ତକ୍ଷେପ ପରେ ଚବିଶ ଘଣ୍ଟାରେ ଛାତ୍ରଛାତ୍ରୀଙ୍କ ଅଭିଯୋଗରେ ହେଲା ସମାଧାନ ପୁରୀରେ ପୁଣି ଅନ୍ଲାଇନ୍ ଠକେଇ ବ୍ୟାଙ୍କ୍ ଆକାଉଣ୍ଟରୁ ଗାଏବ ହୋଇଗଲା ଦୁଇ ଲକ୍ଷ ସତାବନ ହଜାର ଟଙ୍କା କମିଶନରେଟ୍ ପୋଲିସର ଚଢ଼ାଉ ବିକଟାଳ ଶବ୍ଦ କରୁଥିବା ଏକାବନଟି ବୁଲେଟ୍ର ସାଇଲେନ୍ସର ଜବତ ଶ୍ରୀମନ୍ଦିର ଆଇନ ସଂଶୋଧନକୁ ବିରୋଧ କରି ହୋଇଥିବା ମାମଲାରେ ଫଇସଲା ମୂଳ ମାମଲା ଉପରେ ନିର୍ଭର କରିବ ହାଇକୋର୍ଟ ଏନ୍କାଉଣ୍ଟରରେ ଦୁଇ ମହିଳା ମାଓବାଦୀ ମୃତ ବିପୁଳ ପରିମାଣରେ ବିସ୍ଫୋରକ ସାମଗ୍ରୀ ଜବତ ମାଲକାନଗିରି ହିଜାବ୍ ବିବାଦ କର୍ଣ୍ଣାଟକ ହାଇକୋର୍ଟରେ ବଡ଼ ନିଷ୍ପତ୍ତି ହିଜାବ୍ ଧର୍ମର ଏକ ବାଧ୍ୟତାମୂଳକ ଅଂଶ ନୁହେଁ ନିର୍ବାଚନରେ ଶୋଚନୀୟ ପରାସ୍ତ ପରେ ସୋନିଆ ଗାନ୍ଧୀଙ୍କ ବଡ଼ ନିଷ୍ପତ୍ତି ଇସ୍ତଫା ଦେବେ ପାଞ୍ଚ ରାଜ୍ୟରେ ସଭାପତି ସାହାରା ଇଣ୍ଡିଆ ନିବେଶକଙ୍କ ପାଇଁ ଖୁସି ଖବର ଟଙ୍କା ଫେରସ୍ତକୁ ନେଇ ଆଶ୍ୱାସନା ଦେଲେ ମୋଦି ସରକାର ଆଜି ବସିବ କେନ୍ଦ୍ର କ୍ୟାବିନେଟ୍ ବୈଠକ ହୋଲି ପୂର୍ବରୁ କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ ବଡ଼ ଘୋଷଣା କରିପାରନ୍ତି କେନ୍ଦ୍ର ସରକାର ମେଡ଼ିକାଲ କଲେଜରେ ଭୟଙ୍କର ଅଗ୍ନିକାଣ୍ଡ ରାସ୍ତା ଉପରେ ରୋଗୀଙ୍କୁ ଶୁଆଇଲେ କର୍ମଚାରୀ ଆଗ୍ରା ପାକିସ୍ତାନରେ ଭୁଲବଶତଃ ପଡ଼ିଥିଲା ଭାରତର ମିଶାଇଲ କହିଲେ ରାଜନାଥ ସିଂ କ୍ରିପ୍ଟୋ କରେନ୍ସି ଉପରେ ବଡ଼ ଖବର ସରକାର କହିଲେ ଆର୍ବିଆଇର କୌଣସି ନିୟନ୍ତ୍ରଣ କ୍ରିପ୍ଟୋ କରେନ୍ସି ଆଣିବ ନାହିଁ ଭାରତର ମିସାଇଲ ମିସ୍ଫାୟାର୍କୁ ନେଇ ଭାରତ ସପକ୍ଷରେ ବାହାରିଲା ଆମେରିକା ଏହା କେବଳ ଏକ ଆକସ୍ମିକ ଘଟଣା ବୋଲି କହିଲା ଆମେରିକା ବାଇଡେନ୍ ଓ ବାର ଟପ୍ ଆମେରିକୀୟ ଅଧିକାରୀଙ୍କ ଉପରେ କଟକଣା ଲଗାଇଲା ରୁଷ ରୁଷରୁ ରିହାତି ଦରରେ ତିନି ନିୟୁତ ବ୍ୟାରେଲ ତେଲ କିଣିଲା ଭାରତ ଚୀନ୍ରେ ପୁଣି ଫୁଟିଲା କରୋନା ବମ୍ ଗୃହବନ୍ଦୀ ହୋଇ ରହିଲେଣି ପାଞ୍ଚ କୋଟି ନାଗରିକ ଗୁରୁତ୍ୱପୂର୍ଣ୍ଣ ଚେତାବନୀ ଦେଲେଣି ବିଶେଷଜ୍ଞ ଆଇପିଏଲ୍ର ବାୟୁ ବଲ୍ବ ଉଲ୍ଲଂଘନ ପଡ଼ିବ ଭାରି କୋଟିଏ ଟଙ୍କାର ଜରିମାନା ଏବଂ ମ୍ୟାଚ୍ରୁ ହେବାକୁ ପଡ଼ିବ ବାସନ୍ଦ